ଲୁଚେଇ ନଥିଲେ। ଏଇସବୁ ମିଡ଼ିଆରେ ଏତିକି ଜିନିଷ ଭାଇରାଲ ହେଲା ଯେଉଁଭଳି ଭାବରେ ସେମାନେ ପ୍ରକାଶ କଲେ ଯେ ଏମିତି ବହୁତ କଥା କି ପଇସା ନେଇଯାଇଛନ୍ତି 3 ଲକ୍ଷ ଟଙ୍କା ନେଇଯାଇଛନ୍ତି ବହୁତ ସାରା କଥା ଇସ୍ୟୁ ହେଇଯାଇଥିଲା ଯେଉଁଥିପାଇଁ କି ବାବା ମୋତେ ବହୁତ ସାରା ଗାଳି ଗୁଳଜ କଲେ। ସେଥିପାଇଁ ମୁଁ ଘରୁ ନିଜେ ନିଜେ ଲୁଚିକି ପଳେଇଲି। ମୋ ମାଇଣ୍ଡ ଟ୍ରେସ୍ ହେଲା ବହୁତ ଲୁଚିକି ପଳେଇଲି। ନିଜେ ନିଜେ ରିଏଲାଇଜ୍ କଲି ମୁଁ ତ୍ରିପାଠୀ ସାର୍ଙ୍କ ସାଙ୍ଗରେ କଥା ହେଲି ଯେମିତି କଥାଟା ସଲ୍ଭ ହେବ। ମୁଁ ତାଙ୍କୁ ଭୁଲ କହୁଥିଲି ବୋଲି ମୁଁ ବି ମିଛ କହିନି, ତାଙ୍କ ସାମ୍ନାରେ କହିଛି, ମିଡ଼ିଆବାଲାଙ୍କ ସାମ୍ନାରେ ମୁଁ ଏକଥା କହିଦେଇଥିଲି। ବଟ୍ କଥାଟା ବହୁତ ହି ସାରା ଇସ୍ୟୁ ହେଲା, ଚାରିଆଡ଼େ ଭାଇରାଲ ହେଲା। ଦେନ୍ ମୁଁ ସେଥିପାଇଁ ଘରୁ ବାହାରି ପଳେଇଥିଲି। ନିଜେ ନିଜେ ମାଇଣ୍ଡ କ୍ରିଏଟ୍ କଲି କି ଜିନିଷଟା ଯେମିତି ସଲ୍ଭ ହେବ ସେଇଭଳିଆ ଭାବରେ ମାଜି। ସେସବୁ କିଛି ନାହିଁ, ସେଇଟା ଅଲଗା କଥା ଥିଲା। ଘର ଲୋକ କ'ଣ କରିଥିଲେ କ'ଣ ନାହିଁ ସେଇଟା ମୁଁ କହିବିନି, ବଟ୍ ମୁଁ ଯାହାକୁ ଭଲ ପାଇଥିଲି ମୁଁ ତାଙ୍କ ପାଇଁ ଆଜି ତାଙ୍କ ପାଖରେ ଆସିକି ଠିଆ ହେଇଥିଲି। ସାର୍ କେହି ମିସ୍ବିହେଭ୍ କରୁନାହାନ୍ତି, ମୁଁ ବି ତାଙ୍କ ପାଖରେ ଥିଲି, ଭଲସେ ତାଙ୍କୁ ବୁଝେଇଥିଲି। ବଟ୍ ସିଚୁଏସନ୍ ଅଲଗା ପ୍ରକାର, ଗାଁ ଲୋକଙ୍କ କଥାକୁ ନେଇକି ମୁଁ ବାବା ମାଆଙ୍କର ପାଟିତୁଣ ଶୁଣିକି ମୁଁ ଘରୁ ସେଥିପାଇଁ ପଳେଇଥିଲି। ନହେଲେ ଆଉ କିଛି ବର୍ତ୍ତମାନ ଆମେ ଏବେ କୋର୍ଟ ମ୍ୟାରେଜ୍ କରିବୁ, ଯେମିତି ଲାଇଫ୍ରେ ଭଲସେ ରହିବା କଥା ରହିବ। ଆଜ୍ଞା, ଆଜି ଆଜି ହିଁ କରିବୁ ପଡ଼ିବ। ମୁଁ ଯେତେବେଳେ ସବୁ ଆପଣ ସୋସିଆଲ ମିଡ଼ିଆରେ ବିଭିନ୍ନ ଖବର ପାଇଲି ଯେ ଏଇଭଳିଆ ଗୋଟେ ଘଟଣା ଘଟିଛି ଆମ ରାମଚନ୍ଦ୍ର ପୋଲିସ୍ ଷ୍ଟେସନରେ, ମୋ ନଜର ବି ଥିଲା ଏ ସମୟରେ। ତା'ପରେ ଯେହେତୁ ମୁଁ ଲୋକାଲ ଲୋକ, ମୋତେ ସେ ପିଲାଟି ଯୋଗସୂତ୍ର କଲା ତା'ର ମାନେ ପ୍ରୋଟେକ୍ସନ୍ ପାଇଁ, ଯେ ମୋତେ କେମିତି ଆପଣ ନିରାପଦ ଦିଆଯାଉ, ମୁଁ ଯେହେତୁ ମେଚ୍ୟୁର୍ଡ଼, ମୁଁ ବିବାହ କରିବା ପାଇଁ ଚାହୁଁଛି, ମୋର ଲଭ୍ ଟୁ ମ୍ୟାରେଜ୍ ଚାହୁଁଛି। ମୁଁ ତାଙ୍କୁ ତାଙ୍କ ସହଯୋଗ କଲି, ତା'ପରେ ତାଙ୍କୁ ଆସି ତାଙ୍କ ଥାନାରେ ତାଙ୍କ ଆସି ପ୍ରଡ୍ୟୁସ୍ କଲି କରି ତାଙ୍କ ଉଭୟ ପ୍ରକାର ସହମତି ଭିତରେ ତାଙ୍କ ସହମତି କରାଗଲା। ତାଙ୍କ ଥାନାରେ ବର୍ତ୍ତମାନ ଲେଖାପଡ଼ା ହେଇଯାଇଛି, ତାଙ୍କ ବୁଝାମଣା ମଧ୍ୟ ହେଇଯାଇଛି। ତାଙ୍କୁ ନେଇ ବର୍ତ୍ତମାନ ଆମେ ପ୍ରଥମେ ଆଜି ଯେହେତୁ କୋର୍ଟ ଲେଟ୍ ଓଭର୍ ହେଇଗଲାଣି, ତାଙ୍କୁ ଆଜି ନୋଟାରୀ ପାଖରେ ଗୋଟେ ଆଫିଡେଭିଟ୍ କରିଦିଆଯିବ, ତା'ପରେ କୋର୍ଟ ମ୍ୟାରେଜ୍ ପାଇଁ ତାଙ୍କୁ ମୁଁ ନେବି ପ୍ରସ୍ତୁତ ନେବି। ଆଗରୁ ବର୍ଷେ ଆଗରୁ ସେ ପିଲା ସହିତ ସମ୍ପର୍କ ରଖିଥିଲା, ଆଉ ସେ ଗାଁର ବର୍ତ୍ତମାନ ଯେତେବେଳେ ସେ ଆଉ ଗୋଟିଏ ଝିଅକୁ ଆଣିକି ସେ ପିଲାକୁ ବାହା କରିବା ପାଇଁ ତା ପରିବାର ଚାହିଁଲେ, ଏ ଝିଅଟି ଆସି ଗାଁର ସହାୟତା ମାଗିଥିଲା। ଆଉ ଗାଁ ଲୋକମାନଙ୍କର ଉଦ୍ଦେଶ୍ୟ ଥିଲା ସେ ଝିଅଟିକି ଥଇଥାନ କରିବାର। ଆଉ ବର୍ତ୍ତମାନ ଯାହା ହଉ, ଆମର ଥାନା ବନ୍ଦିତା ମ୍ୟାଡ଼ାମଙ୍କ ଦ୍ୱାରା ଝିଅଟିକି ଥଇଥାନ କରାହେଇଛି, ଗାଁବାଲାଙ୍କର ସହଯୋଗ ବି ଅଛି, ସେଥିପାଇଁ ଗାଁ ଲୋକମାନେ ବହୁତ ଖୁସି। ଆଜି ସବୁ କିଛି ସମାଧାନ ହେଇଯାଇଛି, ସେ ପିଲା ମୋ ପାଖରେ ଏବେ ଅଛନ୍ତି। ଆମେ 2 ଜଣ ଏବେ ଯାଉଛୁ, ନୋଟାରୀରେ ମ୍ୟାରେଜ୍ କରିବୁ, ତା'ପରେ ମନ୍ଦିରରେ ବିବାହ କରିବୁ, ତା'ପରେ ରେଷ୍ଟ ମ୍ୟାରେଜ୍ ଆମେ କରିବୁ। ଆମ ଭିତରେ ଯାହା ବି ବିବାଦ ହେଇଥିଲା ଆଜି ସବୁ ତା'ର ସମାଧାନ ହେଇଯାଇଛି। ସେଥିପାଇଁ ମୁଁ ସମସ୍ତ ମିଡ଼ିଆ ଆଉ ପୋଲିସ ଆଉ ସମାଧାନ ସବୁ ମିଡ଼ିଆ ମୋତେ ସାହାଯ୍ୟ କରିଛନ୍ତି, ପୋଲିସ ସାହାଯ୍ୟ କରିଛନ୍ତି, ଆଉ ଯେଉଁ ମୋ ଓକିଲ ଆମର ଆସିଛନ୍ତି, ମୁଁ ଯାହାକୁ ଭଲ ପାଉ ତାଙ୍କ ସେଥିରେ, ସେ ସାର୍ ତାଙ୍କର ବି ବହୁତ ଅବଦାନ ଅଛି। ତ ସମସ୍ତ ସାହାଯ୍ୟ କରିବା ମୁଁ ଆଜି ନ୍ୟାୟ ପାଇଛି। ମୁଁ ଯାହାକୁ ଭଲ ପାଉଥିଲି ଏତେ ଦୂରରୁ ଆସିକି ଏ ଜାଗାରେ ପହଞ୍ଚିଲି, ଆଜି ମୁଁ ତାଙ୍କୁ ପାଇଛି। ମୁଁ ସେ ଗାଁରେ ମୋତେ ସାହାଯ୍ୟ କରିଥିଲେ, ସେ ଗାଁରେ ହିଁ ମୁଁ ରହିଥିଲି। ଭଲ ଲୋକ ସେମାନେ, ମୋତେ ନିଜ ଝିଅଟୁ ବି ବଳିକି ବହୁତ ଭଲ ପାଇଛନ୍ତି, ଭଲ ପାଇବା ଦେଇଛନ୍ତି, ରଖିଛନ୍ତି। ଗୋଟେ ଅଜଣା ଝିଅ ଆସିଛି, ତାକୁ ଏତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ସେ ଗାଁ ଲୋକକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।